राज्यरे भुसुड़ीबारे लागिछि शिक्षा व्यवस्था शिक्षा व्यवस्थार पुनरुद्धार दाबी होइछ ओडिसा कनिष्ठ शिक्षक आशायी संघ प्रति होइतबा चरम अवहेलार प्रतिवाद करिछि संघ अधिक आलोचना करबा एने अधिक आलोचना करबा पई हम प्रतिनिधि सदासरक जोडि होचंती लोअर पीएमजी रो एक विशाल गण आंदोलन करा जाउछि चिन्मयी ताजा चित्र कोन कोन वास्तविक एमानकर दाबी एबु काही कि सरकार को एमानक प्रति एभली पात्र अंतर करा जाउछि ନିହାତି ଭାବରେ ନିବେଦିତା ଯେ ଗୋଟେ କଥା ଆମେ କହିପାରିବା ଦୀର୍ଘ ଦିନ ଧରି ଏମାନେ ଆନ୍ଦୋଳନ କରି ଆସୁଛନ୍ତି ବାରମ୍ବାର ଲୋୟର ପିଏମ୍ଜିକୁ ଆସୁଛନ୍ତି କିନ୍ତୁ କେଉଁଠି ନା କେଉଁଠି ସରକାର ଯେମିତି ଏମାନଙ୍କ ପାଇଁ ଆଖି ବୁଜି ଦେଇଛନ୍ତି ମୁଁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଏମାନେ ଆଜି ଧାରଣାରେ ପୁଣି ଥରେ ଆସି ଧାରଣାରେ ବସିଛନ୍ତି ସେମାନଙ୍କର ଗୋଟିଏ ଦାବି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ତାଙ୍କ ପାଇଁ ନିଯୁକ୍ତି ସୁଯୋଗ ବାହାରୁ କାରଣ ସେମାନେ ପ୍ରବେଶିକା ପରୀକ୍ଷା ଦେଇକି ସରକାରଙ୍କର ଯେଉଁ ଏକ୍ଜାମ୍ ଅଛି ଏକ୍ଜାମ୍ ଦେଇକି ସେମାନେ ପାଠ ପଢ଼ିଥିଲେ କିନ୍ତୁ ସେମାନଙ୍କୁ ଚାକିରି ଦିଆଯାଉ ନାହିଁ ବାରମ୍ବାର ପ୍ରତିଥର ବିଧାନସଭା ବସିବା ସମୟରେ ହଉ ଅଲଗା ସମୟରେ ମଧ୍ୟ ସେମାନେ ଆସୁଛନ୍ତି ଲୋୟର ପିଏମ୍ଜିକୁ ଆନ୍ଦୋଳନ କରୁଛନ୍ତି ଧାରଣାରେ ବସୁଛନ୍ତି ଦାବି ଜଣାଉଛନ୍ତି କିନ୍ତୁ କେଉଁଠି ନା କେଉଁଠି ସରକାର ଆଖି ବୁଜି ଦେଇଛନ୍ତି ପ୍ରତିଥର ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ସେ ପ୍ରତିଶ୍ରୁତି ତାଙ୍କ ପାଇଁ ପାଣି ଗାର ସଦୃଶ୍ୟ ପାଲଟି ଯାଇଛି କେଉଁଠି ନା କେଉଁଠି ସରକାର ତାଙ୍କ ଦାବି ଶୁଣୁନାହାନ୍ତି ଯେଉଁଥିପାଇଁ ପ୍ରତିଥର ସେମାନେ ଆନ୍ଦୋଳନକୁ ଆସୁଛନ୍ତି ଆମ ସହିତ ଏଠି ବହୁତ ଜଣ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ପାଠ ପଢ଼ିଛନ୍ତି କିନ୍ତୁ ସେମାନେ ପାଠ ପଢ଼ି ପାସ୍ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ସୁଯୋଗ ମିଳିନାହିଁ ତେଣୁକରି ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସେ କ'ଣ କହୁଛନ୍ତି ମ୍ୟାଡ଼ାମ୍ କ'ଣ କହିବେ କେତେ କେତେ ବର୍ଷ ହେଲାଣି ଆପଣ ପାଠ ପଢ଼ିବା ଶେଷ ହେଲାଣି ଆଉ କାହିଁ ଆପଣଙ୍କ ନିଯୁକ୍ତି ବାହାରୁନି ଆମର ମୁଁ ତ 2018 ପାସ୍ ଆଉଟ୍ ଏମିତିରେ ଆମର ଦେଖିବାକୁ ଗଲେ 2016 ପୋଷ୍ଟିଂ ଆମର ବାହାରିନି ତ କାହିଁକି ବାହାରିନି ଆମର ଯଦି ସିଟି ପ୍ରତିବର୍ଷ ଆମର DLED କୋର୍ସ ଗୋଟେ ପ୍ରତିବର୍ଷ ବାହାର କରାଯାଉଛି ତ ଆମକୁ ସେ ପୋଷ୍ଟିଂ ଦେବା ନିହାତି ଆମର ସେଇଟା ଅଧିକାର ଆମେ ସେଇଟା ପାଇବା ପ୍ରାପ୍ୟ କାରଣ ଆପଣ ଦେଖିବେ ଯେଉଁ ପୋଲିସ ହଉ ଯେକୌଣସି ବି ହଉ ସେଗୁଡ଼ାକ କଲେ ମାନେ ସେମାନଙ୍କର ଟ୍ରେନିଂ ସେମାନେ ଫାଷ୍ଟ କରୁଛନ୍ତି ତାପରେ ସେମାନେ ସିଲେକ୍ସନ୍ କରୁଛନ୍ତି କି ମାନେ ପରଫେକ୍ଟଲି ସେଇମାନଙ୍କୁ ହିଁ ସେମାନେ ଜବ୍ ଦେଉଛନ୍ତି ତ ଆମେ କାହିଁକି ହଜାର ହଜାର ପିଲା ପ୍ରତି ବର୍ଷ 6500 ପିଲା ଆମେ ବାହାରୁଛୁ କିନ୍ତୁ ଆମମାନଙ୍କୁ ପୋଷ୍ଟିଂ କାହିଁକି ସେମାନେ ଦେଉନାହାନ୍ତି ଯଦି ଆମକୁ ପୋଷ୍ଟିଂ ଦେବାର ନଥିଲା ତ ସେ ସମୟରେ ଆମର DLED କୋର୍ସ ସେମାନେ ବନ୍ଦ କରିଦେଇଥାନ୍ତେ ବାକି ଗୋଟେ ଜିନିଷ ସେମାନେ କହୁଛନ୍ତି କି NEP ଆମର NEPରେ ଲେଖା ହେଇଛି 2020 ଯେଉଁ NEP ଆସିଛି ସେଥିରେ ଲେଖା ହେଇଛି କି BED ପିଲା କେବଳ ଆମର ଶିକ୍ଷକତା କରିପାରିବେ ତାଙ୍କମାନଙ୍କର ଅବଗତି ନିମନ୍ତେ ଆମେ ଜଣାଉଛୁ ଯେ BED ପିଲାମାନଙ୍କୁ କେବେ ବି ଗୋଟେ ପ୍ରଥମରୁ ପଞ୍ଚମ ପିଲାଙ୍କ ସାଇକୋଲୋଜି ସହିତ ଡିଲ୍ କରିବା ପାଇଁ ଟ୍ରେନିଂ ଦିଆଯାଏନି ସେଇଟା କେବଳ ଦିଆଯାଏ ସିଟି ବା DLED ପିଲାମାନଙ୍କୁ ଦିଆଯାଏ ତ ସେମାନେ କେମିତି ଡିଲ୍ କରିବେ ସେମାନଙ୍କ ସାଇକୋଲୋଜି ସହିତ ତ ଆମମାନଙ୍କର ଦାବି ରହୁଛି ସେମାନେ ଯଥାଶୀଘ୍ର ଆମକୁ ପୋଷ୍ଟିଂ ଦିଅନ୍ତୁ ଯେଉଁତକ ବଳକା ପିଲା ଆମେ ଅଛୁ DLED କୋର୍ସ କରିକି ସେମାନଙ୍କୁ ଫାଷ୍ଟ ପୋଷ୍ଟିଂ ଦିଆଯାଉ ତାପରେ ସେମାନେ NEP ଲଗେଇକି ଗୋଟେ କରିକୁଲମ୍ ତାଙ୍କର ଚେଞ୍ଜ କରାଯାଉ ଯେଉଁଟାକି ସେମାନେ ବି ପିଲାଙ୍କର ସାଇକୋଲୋଜି ସହିତ ଡିଲ୍ କରିପାରିବେ କାରଣ ବର୍ଷ ହେଲାଣି ଆପଣଙ୍କ ପୋଷ୍ଟିଂ ବାହାରି ଆମର 2016 ବାହାରିନି 2016 ପୋଷ୍ଟିଂ ଷ୍ଟେ ହେଇକି 2018 ବାହାରିଥିଲା ତ କହିଗଲା ବେଳେ ଆମେ 5 ବର୍ଷ ବେଳେ ପୋଷ୍ଟିଂ ବାହାରିଲୁ ଆମେ କେବଳ ସିଟି ପିଲା ତ 60,000 ଉର୍ଦ୍ଧ୍ୱ ଅଛୁ ତାପରେ ସେମାନେ ବି ଆଲାଉ କରୁଛନ୍ତି ବାହାର ଓଡ଼ିଶାର ବାହାରର BED ହଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ BED ପିଲାଙ୍କୁ ହଉ ତ ଏମିତି ଦେଖିବାକୁ ଗଲେ ଆମେ ପ୍ରାଇମେରୀ ଲେବୁଲ ପାଇଁ ଆପ୍ଲାଏ କରିବା ପାଇଁ ଆମେ 1,00,000 ଉର୍ଦ୍ଧ୍ୱ ପିଲା ଅଛୁ ନିହାତି ଭାବରେ ନିବେଦିତା ଯାହା ସେ ଗୋଟେ କଥା କହୁଥିଲେ କି ପାଖାପାଖି 1,00,000 ଛାତ୍ରଛାତ୍ରୀ ବାରେ ପାସ୍ ଆଉଟ୍ ହେଇକି ଅଛନ୍ତି କିନ୍ତୁ କେଉଁଠି ନା କେଉଁଠି ସରକାର ସେମାନଙ୍କ ପାଇଁ ନିଯୁକ୍ତି ବାହାର କରୁନାହାନ୍ତି ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ପାଇଁ ନିଯୁକ୍ତି ବାହାରୁନି ସେମାନେ ପାଠ ପଢ଼ୁଛନ୍ତି ସରକାରଙ୍କ ଅଣ୍ଡରରେ ପାଠ ପଢ଼ୁଛନ୍ତି କିନ୍ତୁ କହିବାକୁ ଗଲେ ସେମାନଙ୍କ ପାଇଁ ନିଯୁକ୍ତି ବାହାରୁନି ଯେଉଁଟାକି ସେମାନଙ୍କର ଗୋଟେ ବଡ଼ ଦାବି ରହିଛି କି ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ବାହାରୁ ଏବଂ ତୁରନ୍ତ ସେମାନଙ୍କୁ ନିଯୁକ୍ତି ଦିଆଯାଉ ଯେହେତୁ ଦୀର୍ଘ 5 ବର୍ଷ ହେଲାଣି ସେମାନଙ୍କ ପାଇଁ ନିଯୁକ୍ତି ବାହାରିନି ବେତା ନିହାତି ଦୀର୍ଘ 5 ବର୍ଷ ହେଲାଣି ନିଯୁକ୍ତି ବାହାରିନି ପାଖାପାଖି 1,00,000 ଛାତ୍ରଛାତ୍ରୀ ଆଜି ପ୍ରତିବାଦ କରୁଛନ୍ତି ଏବଂ ଗୋଟିଏ ଦାବି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବହୁତ ବହୁତ ଧନ୍ୟବାଦ ଅଜିତ ଭାଇ ସାହୁ ଆମ ରିପୋର୍ଟର ସିଧାସଳଖ ଲୋୟର PMGରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ